ଗଞ୍ଜାମ ଜିଲ୍ଲା କୋଡରା ନିକଟସ୍ଥ ଦେବଗାଁ ବ୍ରାହ୍ମଣଗଡ଼ିଆ ପୋଖରୀରେ ଜଣେ 7 ବର୍ଷର ଶିଶୁପୁତ୍ର ବୁଡ଼ିଯାଇ ମୃତ୍ୟୁବରଣ କରିଛି। ସୂଚନା ଅନୁଯାୟୀ ମଙ୍ଗଳବାର ଦିନ 10:30 ସମୟରେ ଦେବଗାଁର ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ 7 ବର୍ଷର ପୁଅ ଶରତ ପ୍ରଧାନ ଗାଧୋଇବାକୁ ଯାଇ ଅସାବଧାନତାବଶତଃ ଗୋଡ଼ ଖସି ବୁଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଶରତକୁ ବୁଡ଼ିଯାଇଥିବା ଦେଖି ତୁରନ୍ତ ଉଦ୍ଧାର କରିଥିଲେ। ଖବର ପାଇ ପରିବାର ଲୋକେ ତୁରନ୍ତ ଶରତକୁ କୋଦରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଶରତ ତୃତୀୟ ଶ୍ରେଣୀ ପଢ଼ିଥିବା ବେଳେ ଏଭଳି ଘଟଣା ଗ୍ରାମରେ ଶୋକକୂଳ ପରିବେଶ ସୃଷ୍ଟି ହୋଇଛି। ସେପଟେ ଏକମାତ୍ର ପୁତ୍ର ଶରତକୁ ହରାଇ ବାପା ପୂର୍ଣ୍ଣଚନ୍ଦ୍ର ଏବଂ ମା ରେଣୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କୋଦରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶରତର ମରଶରୀର ରହିଥିବା ବେଳେ ପୋଷ୍ଟମର୍ଟମ୍ରେ ପଠାଯିବ ବୋଲି ସୂଚନା ମିଳିଛି। ବେଗୁଣାପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ୍ ଟିଭି।